ଗୃହିଣୀ ମା ମାନେ ଜାଣିବା ନିହାତି ଜରୁରୀ। ଶୁଖି ଯାଇଥିବା ବା ବାସି ହୋଇଯାଇଥିବା ପରିବାକୁ ପୁଣି ତାଜା ବନେଇବା ପାଇଁ ଥଣ୍ଡା ପାଣିରେ ଲେମ୍ବୁ ଚିପୁଡ଼ିକି ସେଥିରେ ପରିବାକୁ ଭିଜେଇ ଦିଅନ୍ତୁ। ଦେଶୀ ଘିଅକୁ ଅଧିକ ଦିନ ଫ୍ରେଶ୍ ରଖିବା ପାଇଁ ସେଥିରେ ଗୋଟେ ଟୁକୁଡ଼ା ଗୁଡ଼ ଓ ଗୋଟେ ଟୁକୁଡ଼ା ସୈନ୍ଧବ ଲୁଣ ପକାଇ ଦିଅନ୍ତୁ। ଚାଉଳ ଡବାରେ ଗୋଟେ ଟୁକୁଡ଼ା ହଳଦୀ ପକାଇ ଦେଲେ ଚାଉଳରେ ଆଉ ପୋକ ହେବେ ନାହିଁ। ଯଦି ପିତ୍ତଳ କିମ୍ବା ତମ୍ବା ବାସନ କଳା ପଡ଼ିଯାଏ, ତ ବାସନକୁ ଦହି ଏବଂ ଅଳସିରେ ବୁଡ଼େଇକି ରଖିଦିଅନ୍ତୁ। ଦେଖିବେ, ବାସନ ପୁରା ଚମକିବ। ଡାଲି ଯଦି ବାସନ ତଳେ ଲାଗିଯାଏ ତ ପୋଡ଼ାର ବାସ୍ନା ଆସିଥାଏ, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଟମାଟୋକୁ କାଟିକି ଲବଙ୍ଗ ସହିତ ଛୁଙ୍କ ଦେଇଦିଅନ୍ତୁ। ପୋଡ଼ା ବାସ୍ନା ଦୂର ହୋଇଯାଏ। ବର୍ଷା ଦିନରେ ଲୁଣ ପାଣି ହୋଇଯାଏ, ତ ଲୁଣ ଡବାରେ 8ରୁ 10 ଦାନା ଚାଉଳ ପକାଇ ଦିଅନ୍ତୁ। ଏଥିରେ ଲୁଣ ଆଉ ପାଣି ହୋଇନଥାଏ। କଞ୍ଚା ମଟରକୁ ଅଧିକ ଦିନ ତାଜା ରଖିବା ପାଇଁ ପ୍ଲାଷ୍ଟିକ୍ ବ୍ୟାଗରେ ଭରି କରିକି ଫ୍ରିଜରେ ରଖିଦିଅନ୍ତୁ। ଡାଲି ବା ତରକାରୀ ଲୁଣିଆ ହୋଇଗଲେ ଚକଟା ହୋଇଥିବା ଅଟାକୁ ଛୋଟ ଛୋଟ ଟୁକୁଡ଼ା କରିକି ସେଥିରେ ପକାଇ ଦିଅନ୍ତୁ। ଲୁଣ କମ୍ ହୋଇଯିବ। ଯଦି ଆପଣଙ୍କ ଫୋନ୍ ପାଣିରେ ଓଦା ହୋଇଯାଏ, ତାହେଲେ ଫୋନ୍କୁ ଚାଉଳ ଡବାରେ ରଖିଦିଅନ୍ତୁ। ଫୋନ୍ ପୁରା ଶୁଖିଯିବ। ଗହମ ଷ୍ଟୋର୍ କରିକି ରଖିବା ସମୟରେ ସେଥିରେ ଲିମ୍ବ ପତ୍ର ପକାଇ ଦିଅନ୍ତୁ। ଆଉ ଗହମରେ ପୋକ ଲାଗିବ ନାହିଁ। ତରକାରୀରେ ଭଲ ଗ୍ରେଭି ବନେଇବା ପାଇଁ ଟମାଟୋକୁ ପେଷ୍ଟ କରିକି ବ୍ୟବହାର କରନ୍ତୁ। ଦିମାଗକୁ ତେଜ ରଖିବା ପାଇଁ ଦହି ଖାଆନ୍ତୁ। ଦହିରେ ଆମିନୋ ଏସିଡ୍ ଥାଏ, ଯେଉଁଥିରେ କି ଚିନ୍ତା ଦୂର ହୋଇଥାଏ ଏବଂ ଦିମାଗର କ୍ଷମତାକୁ ବଢ଼ାଇଥାଏ। ରାତିରେ ଶୋଇବା ସମୟରେ ଦୁଇଟା ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଚୁଟି ମୂଳ ମଜବୁତ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।